କେରଳରୁ ଯୋଗେଶ୍ୱରନ୍ ଜୀ ନମୋ ଆପ୍ରେ ଲେଖିଛନ୍ତି ଯେ ରମଣ ଇଫେକ୍ଟର ଆବିଷ୍କାର ସମଗ୍ର ବିଜ୍ଞାନର ଦିଗକୁ ବଦଳାଇ ଦେଇଥିଲା ଏଥିସହ ଜଡ଼ିତ ଏକ ବହୁ ସୁନ୍ଦର ସନ୍ଦେଶ ମୋତେ ନାସିକ୍ର ସ୍ନେହିଲ୍ଜୀ ବି ପଠାଇଛନ୍ତି ସ୍ନେହିଲ୍ଜୀ ଲେଖିଛନ୍ତି ଯେ ଆମ ଦେଶରେ ଅଗଣିତ ବୈଜ୍ଞାନିକ ରହିଛନ୍ତି ଯାହାଙ୍କର ଯୋଗଦାନ ବିନା ବିଜ୍ଞାନ ଏପରି ପ୍ରଗତି କରିପାରିନଥାନ୍ତା ଆମେ ବିଶ୍ୱର ଅନ୍ୟ ବୈଜ୍ଞାନିକମାନଙ୍କୁ ଯେମିତି ଜାଣୁ ସେହିପରି ଭାରତର ବୈଜ୍ଞାନିକମାନଙ୍କ ସମ୍ପର୍କରେ ମଧ୍ୟ ଜାଣିବା ଉଚିତ୍ ମୁଁ ମଧ୍ୟ ମନ୍ କି ବାତ୍ର ଏହି ଶ୍ରୋତାଙ୍କ ସହ ଏକମତ ମୁଁ ନିଶ୍ଚିତ ଚାହିଁବି ଯେ ଆମର ଯୁବପିଢ଼ି ଭାରତର ବୈଜ୍ଞାନିକ ଇତିହାସକୁ ଆମର ବୈଜ୍ଞାନିକମାନଙ୍କୁ ଜାଣନ୍ତୁ ବୁଝନ୍ତୁ ଆଉ ବହୁତ ପଢ଼ନ୍ତୁ ବନ୍ଧୁଗଣ ଯେତେବେଳେ ଆମେ ବିଜ୍ଞାନ ବିଷୟରେ ଆଲୋଚନା କରୁ ଅନେକ ସମୟରେ ଏହାକୁ ଲୋକେ ଫିଜିକ୍ସ କେମିଷ୍ଟ୍ରି କିମ୍ବା ପରୀକ୍ଷାଗାର ପର୍ଯ୍ୟନ୍ତ ହିଁ ସୀମିତ କରିଦିଅନ୍ତି କିନ୍ତୁ ବିଜ୍ଞାନର ବିସ୍ତୃତି ଏହାଠାରୁ ଢେର ଅଧିକ ଏବଂ ଆତ୍ମନିର୍ଭର ଭାରତ ଅଭିଯାନରେ ବିଜ୍ଞାନର ଶକ୍ତିର ବହୁତ ଯୋଗଦାନ ରହିଛି ଆମେ ବିଜ୍ଞାନକୁ ଲ୍ୟାବ୍ ଟୁ ଲ୍ୟାଣ୍ଡ ମନ୍ତ୍ର ସହ ଆଗକୁ ବଢ଼ାଇବାକୁ ପଡ଼ିବ ଉଦାହରଣ ସ୍ୱରୂପ ହାଇଦ୍ରାବାଦର ଚିନ୍ତଲା ଭେଙ୍କଟ ରେଡ୍ଡିଜୀଙ୍କୁ ନିଆଯାଉ ରେଡ୍ଡିଜୀଙ୍କର ଜଣେ ଡାକ୍ତର ବନ୍ଧୁ ତାଙ୍କୁ ଥରେ ଭିଟାମିନ୍ ଡି ଅଭାବରୁ ହେଉଥିବା ରୋଗ ଏବଂ ତା'ର ଅସୁବିଧା ବିଷୟରେ କହିଲେ ରେଡ୍ଡିଜୀ ଜଣେ ଚାଷୀ ସେ ଏହି ସମସ୍ୟାର ସମାଧାନ ପାଇଁ କ'ଣ ବା କରିପାରିବେ ଏହାପରେ ସେ ପରିଶ୍ରମ କଲେ ଆଉ ଗହମ ଧାନର ଏଭଳି ପ୍ରଜାତି ବିକଶିତ କଲେ ଯାହା ବିଶେଷ ଭାବରେ ଭିଟାମିନ୍ ଡି ଯୁକ୍ତ ଏହି ମାସରେ ତାଙ୍କୁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଅର୍ଗାନାଇଜେସନ୍ ଜେନିବାରୁ ପ୍ୟାଟେଣ୍ଟ ବି ମିଳିଛି ଆମ ସରକାରଙ୍କର ସୌଭାଗ୍ୟ ଯେ ଭେଙ୍କଟ ରେଡ୍ଡିଜୀଙ୍କୁ ଗତବର୍ଷ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା ଏପରି ବହୁତ ଇନୋଭେଟିଭ୍ ଉପାୟରେ ଲଦାଖର ଓର୍ଗେନ୍ ଫୁଥସୋଗ ମଧ୍ୟ କାମ କରୁଛନ୍ତି ଓର୍ଗେନ୍ ଜୀ ଏତେ ଉଚ୍ଚ ଜାଗାରେ ଜୈବିକ ଚାଷ କରି ପ୍ରାୟ କୋଡ଼ିଏ ପ୍ରକାରର ଫସଲ କରୁଛନ୍ତି ଯାହାକୁ ମଧ୍ୟ ସାଇକ୍ଲିକ୍ ଶୈଳୀରେ ଅର୍ଥାତ୍ गोटे फसल बर्ज्यको द्वितीय फसल सार भावे व्यवहार गर्ुन सतेर चमत्कार कथा नुहेँ कि सहीपरि गुजरात र पाटन जामराज भाइ चौधरी घर हिँड सजन र उन्नत बिहन बिकसित गरिन्छ यहाँ केतक लोक स्वर्गवा कहाँ आउँ के मोरिङा ड्रमस्टिक उन्नत किसमर विहनर जो सजना फले तार क्वा बहुत भलिए निज उत्पादक ସେ ଏବେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ପଠାଇ ନିଜର ଆୟ ମଧ୍ୟ ବଢ଼ାଉଛନ୍ତି ବନ୍ଧୁଗଣ ଆଜିକାଲି ଚିଆ ସିଡ୍ସ ବା ଚିଆ ମଞ୍ଜିର ନାମ ଆପଣମାନଙ୍କ ଭିତରୁ ଅନେକ ଲୋକ ଶୁଣିଥିବେ ସ୍ୱାସ୍ଥ୍ୟ ସଚେତନତା ସହିତ ସମ୍ପୃକ୍ତ ଲୋକେ ଏହାକୁ ଖୁବ୍ ଗୁରୁତ୍ୱ ଦେଉଛନ୍ତି ଆଉ ପୃଥିବୀରେ ଏହାର ଚାହିଦା ମଧ୍ୟ ଅଧିକ ଭାରତର ଲୋକେ ଏହାକୁ ବେଶି ବାହାରୁ ହିଁ ମଗାନ୍ତି କିନ୍ତୁ ଏବେ ଚିଆ ସିଡ୍ସରେ ଆତ୍ମନିର୍ଭରତାର ବୋଝ ମଧ୍ୟ ଲୋକେ ଉଠାଉଛନ୍ତି ଏହିପରି ଭାବେ ୟୁପିର ବାରବାଙ୍କୀର ହରିଶ୍ଚନ୍ଦ୍ରଜୀ চিয়া সিডসর বা চিয়া মঞ্জির চাষ আর চিয়া সিডসর চাষ তাঁর আয় বড় এবং আত্মনিরভর ভারত মধ্য সাহায্য করব